ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, ଏସ୍ସିବି ମେଡ଼ିକାଲ କଲେଜ, କଟକ। ବର୍ତ୍ତମାନ ସମୟରେ ଆଖି ଧରା ରୋଗ ବ୍ୟାପିବାରେ ଲାଗିଛି। ବର୍ଷା ଆରମ୍ଭରୁ ହିଁ ଏହି ରୋଗ ଅସ୍ୱାଭାବିକ ଭାବରେ ସାରା ରାଜ୍ୟରେ ମାଡ଼ିଗଲାଣି। ଏ ରୋଗ କୌଣସି ନୂଆ ରୋଗ ନୁହଁ, ପୂର୍ବରୁ ଥିଲା, ଏବେ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଏହି ଆଖି ଧରା ଏକ ସ୍ପର୍ଶଜନିତ ସଂକ୍ରାମକ ରୋଗ। ତେଣୁ ଟିକେ ସଚେତନତା, ଟିକେ ସତର୍କତା ଆପଣଙ୍କୁ ଏଥିରୁ ରକ୍ଷା କରିପାରିବ। ଆଜି ଆମେ ଡିଟେଲ୍ସ ଜାଣିବା ଏହି ଆଖି ଧରା ରୋଗ କ'ଣ, ଏହାର କାରଣ, ନିରାକରଣ ଏବଂ ଟ୍ରିଟମେଣ୍ଟ ସମ୍ପର୍କରେ, କେଉଁ I drop use କରିବେ, କ'ଣ ସବୁ ମେଡ଼ିକେସନ୍ ଖାଇବେ ଇତ୍ୟାଦି। ପ୍ରଥମତଃ ମୁଁ କହି ରଖିବାକୁ ଚାହେଁ, ଏଥିରେ କୌଣସି ଭୟଭୀତ ହୁଅନ୍ତୁ ନାହିଁ। ଏହା ଏକ ସେଲ୍ଫ ଲିମିଟିଂ କଣ୍ଡିସନ୍। ୟୁଜୁଆଲି 5ରୁ 7 ଦିନ ମଧ୍ୟରେ ଅଟୋମେଟିକ୍ ଭଲ ହୋଇଯିବ। ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ବର୍ଷା ଋତୁ ଆରମ୍ଭରେ କିମ୍ବା ବର୍ଷା ସମୟରେ ଆଖି ଧରେ। ଏହା ଏକ ଭୂତାଣୁ ଜନିତ ରୋଗ। ଏହା ପାଇଁ ଯେଉଁ ଭାଇରସ୍ ରେସ୍ପନ୍ସିବୁଲ୍, ତା ନାଁ ହେଲା ଏଡିନୋ ଭାଇରସ୍। ଯେହେତୁ ଏହା ଏକ ଭାଇରାଲ ଡିଜିଜ୍, ବହୁତ ଜଲ୍ଦି ଲୋକଙ୍କ ମଧ୍ୟରେ ସ୍ପ୍ରେଡ୍ ହୋଇଯାଏ। ଇନଫେକ୍ଟେଡ୍ ପର୍ସନଙ୍କ ଆଖିର ସିକ୍ରେସନ୍, ଲେଞ୍ଜରା ଏବଂ ଲୁହ ଦ୍ୱାରା ଏହା ନର୍ମାଲ ପର୍ସନକୁ ମଧ୍ୟ ଏଫେକ୍ଟ କରିଥାଏ। ତେଣୁ ଏହା ଏକ କଣ୍ଟାଜିୟସ୍ ଡିଜିଜ୍। ଏହି ଆଖି ଧରାକୁ ଆମେ ପିଙ୍କ I disease ବୋଲି କହିଥାଉ, କାହିଁକି ନା ଏଥିରେ ଇନଫେକ୍ଟେଡ୍ ପର୍ସନଙ୍କ ଆଖିଟା ପୁରା ଲାଲ ପଡ଼ିଯାଏ। ଏହାର ମେଡ଼ିକାଲ ଟର୍ମ ହେଲା ଭାଇରାଲ ଇପିଡେମିକ୍ କେରାଟୋ କଞ୍ଜକ୍ଟିଭାଇଟିସ୍, ବା ସିମ୍ପଲି ଆମେ କଞ୍ଜକ୍ଟିଭାଇଟିସ୍ ବୋଲି କହିଥାଉ। କଞ୍ଜକ୍ଟିଭାଇଟିସ୍ର ଅର୍ଥ ହେଲା କଞ୍ଜକ୍ଟିଭାର ଇନଫେକ୍ସନ୍ ଅର୍ ଇନଫ୍ଲାମେସନ୍। କଞ୍ଜକ୍ଟିଭା କ'ଣ ନା ଆପଣଙ୍କ ଆଖିରେ ଦେଖାଯାଉଥିବା ହ୍ୱାଇଟ୍ ପାର୍ଟ ଉପରେ ଥିବା ଏକ ଟ୍ରାନ୍ସପେରେଣ୍ଟ ପରଦା। ମୁଖ୍ୟତଃ ଏହି କଞ୍ଜକ୍ଟିଭାଇଟିସ୍ 3 ପ୍ରକାରର ହୋଇଥାଏ। ଗୋଟେ ହେଲା ବ୍ୟାକ୍ଟେରିଆଲ କଞ୍ଜକ୍ଟିଭାଇଟିସ୍, ସେକେଣ୍ଡ ହେଲା ଭାଇରାଲ କଞ୍ଜକ୍ଟିଭାଇଟିସ୍ ଏବଂ ଥାର୍ଡ଼ ହେଲା ଏଲର୍ଜିକ୍ କଞ୍ଜକ୍ଟିଭାଇଟିସ୍। ଏହାକୁ ଜାଣିବେ କେମିତି ନା ବ୍ୟାକ୍ଟେରିଆଲ କଞ୍ଜକ୍ଟିଭାଇଟିସ୍ରେ ଆଖିରୁ ଅନବରତ ପାଣି ବାହାରିବ, ଆଖିରେ ଲେଞ୍ଜରା ହେବ ଏବଂ ଆଖି ପତା ଲାଖିଯିବ, ଏବଂ ଭାଇରାଲ କଞ୍ଜକ୍ଟିଭାଇଟିସ୍ରେ ଆଖିଟା ପୁରା ଲାଲ ପଡ଼ିଯିବ ଏବଂ ଲୁହ ବହିବ। ବର୍ତ୍ତମାନ ସମୟରେ ଯାହା ବ୍ୟାପିବାରେ ଲାଗିଛି, ତାହା ହେଲା ଭାଇରାଲ କଞ୍ଜକ୍ଟିଭାଇଟିସ୍। ଯଦି ଆମେ ଓଭରାଲି ଦେଖିବା, କଞ୍ଜକ୍ଟିଭାଇଟିସ୍ର ଲକ୍ଷଣ ସବୁ କ'ଣ ନା ଆଖି ଲାଲ ପଡ଼ିଯିବା ସହିତ ଆଖି ଖୁଞ୍ଚି ମଧ୍ୟ ହୋଇଥାଏ, ଆଖିରେ ବାଲି ପଶିଲା ଭଳି ସେନ୍ସେସନ୍ ହୁଏ, ଆଖିରୁ ପାଣି ବାହାରେ, ଲେଞ୍ଜରା ହୁଏ ଏବଂ ଆଖି ପତା ମଧ୍ୟ ଲାଖିଯାଏ, ଆଖି କୁଣ୍ଡେଇ ହୁଏ ଏବଂ ସୂର୍ଯ୍ୟ କିରଣ କିମ୍ବା ଲାଇଟ୍କୁ ଅନେଇଲେ ଆଖିରେ ଭୀଷଣ ପେନ୍ ହୁଏ। ଲୋକଙ୍କ ଏକ ଭ୍ରାନ୍ତ ଧାରଣା କି ଯେଉଁ ବ୍ୟକ୍ତିଙ୍କର ଆଖି ଧରିଛି, ତାଙ୍କ ଆଖିକୁ ଚାହିଁଦେଲେ ଆପଣଙ୍କୁ ମଧ୍ୟ ଏହା ସ୍ପ୍ରେଡ୍ ହୋଇଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ସଂକ୍ରମିତ ବ୍ୟକ୍ତି ୟୁଜ୍ କରୁଥିବା ରୁମାଲ, କପଡ଼ା ଏବଂ ଗାମୁଛା ୟୁଜ୍ କରିବା ଦ୍ୱାରା, ସେମାନଙ୍କ ଆଖିରୁ ବାହାରୁଥିବା ସିକ୍ରେସନ୍ର ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ବ୍ୟାପିଥାଏ। ଘରର ଜଣକୁ ହେଲେ ହୋଲ୍ ମେମ୍ବର୍ସ ଏଫେକ୍ଟେଡ୍ ହୋଇଥାନ୍ତି ଏବଂ ସଚେତନତା ଅଭାବରୁ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ଏବଂ ଛୋଟ ପିଲା ଏଥିରେ ଅଧିକ ସଂକ୍ରମିତ ହୋଇଥାନ୍ତି। ଛୋଟ ପିଲାଙ୍କୁ କଞ୍ଜକ୍ଟିଭାଇଟିସ୍ ହେବା ସହିତ କାଶ, ଥଣ୍ଡା, ଜ୍ୱର ମଧ୍ୟ ହୋଇଥାଏ, କାହିଁକି ନା ଏମାନଙ୍କ ଇମ୍ୟୁନିଟି ପାୱାର ଏତେଟା ଡେଭଲପ୍ ହୋଇନଥାଏ। ଏହାକୁ ଆମେ ଫେରିଙ୍ଗ କଞ୍ଜକ୍ଟିଭାଇଟିସ୍ ବୋଲି କହିଥାଉ। ବର୍ତ୍ତମାନ ଦେଖିବା the most important thing, କ'ଣ ସବୁ ସତର୍କତା ଅବଲମ୍ବନ କରିବେ, କ'ଣ ସବୁ ପ୍ରିକସନ୍ ନେବେ। ନମ୍ବର 1 ହେଲା ଆଖି ଧରାରେ ଆକ୍ରାନ୍ତ ବ୍ୟକ୍ତିଙ୍କର ରୁମାଲ, ତଉଲିଆ, କପଡ଼ା ଏସବୁକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଇଭେନ୍ ସେ ବ୍ୟବହାର କରୁଥିବା I ଡ୍ରପ୍କୁ ମଧ୍ୟ ୟୁଜ୍ କରନ୍ତୁ ନାହିଁ। ସମସ୍ତେ ସେପାରେଟ୍ କପଡ଼ା ବ୍ୟବହାର କରନ୍ତୁ ଏବଂ ରୋଗୀ ଧରୁଥିବା ମୋବାଇଲକୁ ମଧ୍ୟ ଧରନ୍ତୁ ନାହିଁ। ନମ୍ବର 2, ପିନ୍ଧୁଥିବା ନିଜର ଚଷମାକୁ ନିୟମିତ ସଫା କରନ୍ତୁ। ନମ୍ବର 3, ସୁଇମିଂ ପୁଲ୍ କିମ୍ବା ପୋଖରୀରେ ମୁହଁ ବୁଡ଼ାନ୍ତୁ ନାହିଁ। ନମ୍ବର 4, କଣ୍ଟାକ୍ଟ ଲେନ୍ସ କମ୍ ବ୍ୟବହାର କରିବେ। ଆଖି ଧରିବା ସମୟରେ କଣ୍ଟାକ୍ଟ ଲେନ୍ସ ଆଦୌ ବ୍ୟବହାର କରିବେନି। ଏହି ସମୟରେ ଆପଣ ଚଷମା ୟୁଜ୍ କରିପାରିବେ। ଇନଫ୍ଲାମେସନ୍ କମିଲେ ଆପଣ କଣ୍ଟାକ୍ଟ ଲେନ୍ସ ଏଗେନ୍ ବ୍ୟବହାର କରିପାରିବେ, କାହିଁକି ନା କଣ୍ଟାକ୍ଟ ଲେନ୍ସ ଇନଫେକ୍ସନ୍ ସ୍ପ୍ରେଡ଼ିଂର ଏକ ମୁଖ୍ୟ କାରଣ। ନମ୍ବର 6, ଆଖି ଧରିଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ଭିଜେଇ ଆଖିକୁ ପୋଛନ୍ତୁ କିମ୍ବା ଡିସ୍ପୋଜେବଲ୍ ଟିସ୍ୟୁ ପେପର ମଧ୍ୟ ୟୁଜ୍ କରିପାରିବେ। ନମ୍ବର 7, ଆଖି ପୋଛା କପଡ଼ାକୁ ଗରମ ପାଣି ଏବଂ ଡିଟର୍ଜେଣ୍ଟ ପାଉଡ଼ରରେ ଭିଜେଇ ନଷ୍ଟ କରିଦିଅନ୍ତୁ। ସେମ୍ କପଡ଼ାକୁ ବାରମ୍ବାର ୟୁଜ୍ କରନ୍ତୁ ନାହିଁ। ଆଖି ପୋଛିବା ପାଇଁ ସମସ୍ତେ ନିଜ ନିଜର ସେପାରେଟ୍ କପଡ଼ା ୟୁଜ୍ କରନ୍ତୁ। ନମ୍ବର 8, ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ଗ୍ରହଣ କରନ୍ତୁ ନାହିଁ କିମ୍ବା କୌଣସି I drop ବ୍ୟବହାର କରନ୍ତୁ ନାହିଁ। ଆଖି ଧରିଥିବା ବ୍ୟକ୍ତି ବାହାରକୁ ବାହାରନ୍ତୁ ନାହିଁ। କିଛି ଦିନ ପାଇଁ ନିଜକୁ ଆଇସୋଲେଟେଡ୍ କରି ରଖନ୍ତୁ। ଅନ୍ୟମାନଙ୍କ ସହିତ ମିଳାମିଶା କମ୍ କରନ୍ତୁ। ପରିଷ୍କାର ପରିଚ୍ଛନ୍ନ ରହିବାକୁ ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ଆଖିରେ ହାତ ମାରନ୍ତୁ ନାହିଁ। ହାତକୁ ଆଖିଠାରୁ ଦୂରେଇ ରଖିବା ସଙ୍ଗେ ସଙ୍ଗେ ବାରମ୍ବାର ହାତ ଧୁଅନ୍ତୁ। ହ୍ୟାଣ୍ଡ ୱାଶ୍ ପ୍ରପରଲି କରନ୍ତୁ। ଖରାରେ ଏବଂ ଧୂଳିରେ ଏକ୍ସପୋଜର ହୁଅନ୍ତୁ ନାହିଁ। ମୁହଁକୁ ବାରମ୍ବାର ପାଣି ଛାଟନ୍ତୁ ନାହିଁ, କାହିଁକି ନା ଇନଫେକ୍ଟେଡ୍ ପାଣି ସଂକ୍ରମଣର ଏକ କାରଣ ହୋଇଥାଏ। ଆଖି ଧରିଥିଲେ କଳା ଚଷମା ପିନ୍ଧନ୍ତୁ, ଏହା ଆପଣଙ୍କ ଆଖିକୁ ଆରାମ ଦେବ। ବର୍ତ୍ତମାନ ଦେଖିବା କ'ଣ ସବୁ ଟ୍ରିଟମେଣ୍ଟର ବ୍ୟବସ୍ଥା ରହିଛି। ପ୍ରଥମତଃ ମୁଁ କହି ରଖିବାକୁ ଚାହେଁ, ଏହା ଏକ ସେଲ୍ଫ ଲିମିଟିଂ କଣ୍ଡିସନ୍। ଆପଣ ଟ୍ରିଟମେଣ୍ଟ କରନ୍ତୁ ବା ନ କରନ୍ତୁ, ୟୁଜୁଆଲି 5ରୁ 7 ଦିନ ମଧ୍ୟରେ ଭଲ ହୋଇଯାଏ। କିନ୍ତୁ ବେଳେବେଳେ ସୁପର ଏଡେଡ୍ ବ୍ୟାକ୍ଟେରିଆଲ ଇନଫେକ୍ସନକୁ କମାଇବା ପାଇଁ ଆମେ କିଛି ଆଣ୍ଟିବାୟୋଟିକ୍ I drop ଦେଇଥାଉ, ଯେମିତିକି ମକ୍ସିଫ୍ଲକ୍ସାସିନ୍ I drop. ଏହାର 1 ଡ୍ରପ୍ ଆପଣ ଇନଫେକ୍ଟେଡ୍ ଆଖିରେ ପକାଇ ପାରିବେ। ଏମିତି ଦିନକୁ 4ରୁ 5 ଥର ୟୁଜ୍ କରିବେ। ସେକେଣ୍ଡ ହେଲା ଆଣ୍ଟିଭାଇରାଲ ଗାନ୍ ସାଇକ୍ଲୋଭିର୍ I ointment, 2 to 3 Times daily. ଆଖି ବହୁତ ଖୁଞ୍ଚି ହେଲେ, ଆଖିରେ ବାଲି ପଶିଲା ଭଳି ସେନ୍ସେସନ୍ ହେଲେ ଆପଣ କିଛି ଆର୍ଟିଫିସିଆଲ ଟିୟର ଡ୍ରପ୍ ୟୁଜ୍ କରିପାରିବେ। ଆଖି ବହୁତ କୁଣ୍ଡେଇ ହେଲେ ଆପଣ କିଛି ଆଣ୍ଟିହିଷ୍ଟାମିନିକ୍ ଟାବଲେଟ୍ ଖାଇପାରିବେ, ଯେମିତିକି ଟାବଲେଟ୍ ଲିଭୋସେଟ୍ରିଜିନ୍ 5 ମିଲିଗ୍ରାମ ଅର୍ 10 ମିଲିଗ୍ରାମ, 1 ଟ୍ୟାବଲେଟ୍ ବିଫୋର୍ ଫୁଡ୍। କଞ୍ଜକ୍ଟିଭାଇଟିସ୍ ସହିତ ଜ୍ୱର ହେଲେ ଆପଣ ୟୁଜ୍ କରିପାରିବେ ଟାବଲେଟ୍ ପାରାସିଟାମଲ୍ ଏବଂ କିଛି ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍, ଯେମିତିକି ଟ୍ୟାବଲେଟ୍ ଆମୋକ୍ସିସିଲିନ୍ ଏବଂ ଟ୍ୟାବଲେଟ୍ ଆଜିଥ୍ରୋମାଇସିନ୍। ଏହିସବୁ ସିମ୍ପଲ୍ ମେଡ଼ିକେସନ୍ ୟୁଜ୍ କରିବା ଦ୍ୱାରା ଏ ରୋଗ ସହଜରେ ଭଲ ହୋଇଯାଏ। ଶେଷରେ ଏତିକି କହିବି, ଏ ରୋଗର ଚିକିତ୍ସା କରିବା ସଙ୍ଗେ ସଙ୍ଗେ ଏହାର ପ୍ରତିରୋଧ କରିବା ନିହାତି ଜରୁରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରି ସମସ୍ତଙ୍କୁ ସଚେତନତାର ମେସେଜ ଦିଅନ୍ତୁ। ଆପଣଙ୍କର କୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜଣାଇବେ, ତାର ମୁଁ ଆନ୍ସର ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।